ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ମହାପାତ୍ର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋର ଯଦି କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ, ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି ଲେଖିଛି, ଯାହାକୁ ଆମେ କହୁଛେ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଗ୍ରୀଷ୍ମ ଛୁଟି ସରିଯାଇଛି। ବର୍ତ୍ତମାନ 20/6/2025 ତାରିଖ ଦିନ ସ୍କୁଲ ଖୋଲୁଛି। ସେଥିପାଇଁ ଆମେମାନେ 20/6/2025 ଶୁକ୍ରବାର ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଲେଖିବା। ଆସନ୍ତୁ ଲେଖିବା। 9ଟି କଲମ ଅଛି। ପ୍ରଥମଟା ହେଉଛି ପିରିୟଡ଼, ତାପରେ ସମୟ, ତାପରେ ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ ବା ଦକ୍ଷତା, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ ବା ଏଲ୍ଓ, ସିଜି ଏଲ୍ଓ, ଶିକ୍ଷଣ କାର୍ଯ୍ୟ ବା ଆକ୍ଟିଭିଟି, ଟିଏଲ୍ଏମ୍। 20/6/2025 ଶୁକ୍ରବାର, ଶ୍ରେଣୀ ହେଉଛି ଶିଶୁ ବାଟିକା 3, ପ୍ରଥମ ଦ୍ୱିତୀୟ ପାଇଁ ଆମେ ଆଜି ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଲେଖିବା। 10ଟାରୁ 10:15 ଆମର ସମୂହ ପ୍ରାର୍ଥନା। ପ୍ରଥମ ପିରିୟଡ଼ ଆରମ୍ଭ ହେଉଛି 10:15ରୁ 11ଟା ପର୍ଯ୍ୟନ୍ତ। ବିଷୟ ରହିଛି ଆମର ପ୍ରସଙ୍ଗ, ଆସ ସଜବାଜ ହେବା। ବର୍ତ୍ତମାନ ତ ଜାଣିଥିବେ ରଜ ଯାଇଛି, ସମସ୍ତେ ସଜବାଜ ହେଇଥିବା, ସେଥିପାଇଁ ସଜବାଜ ହେବା। ଆଉ ବିକାଶର ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ହେଉଛି ଶ୍ରେଣୀଗୃହର ସାଜସଜ୍ଜା ପିଲାମାନେ କରିବେ। ଶିକ୍ଷଣ ଫଳାଫଳ ହେଉଛି ଶ୍ରେଣୀଗୃହର ସାଜସଜ୍ଜା ପିଲାମାନେ କରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନେ ଶ୍ରେଣୀଗୃହକୁ ସଜାଡ଼ିବେ। ଶିକ୍ଷଣ କାର୍ଯ୍ୟ 2 ହେଉଛି ଶ୍ରେଣୀଗୃହରେ ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ସଠିକ୍ ଭାବରେ ସଜାଇବେ। ଟିଏଲ୍ଏମ୍ ହେଉଛି ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45। ବର୍ତ୍ତମାନ ତ ଆପଣ ଜାଣିଥିବେ ଚାରିଆଡ଼େ ବହୁତ ଜୋରରେ ହଇଜା ବ୍ୟାପିଛି। ହଇଜାରୁ କିପରି ଆମେ ନିଜକୁ ସଚେତନ ରଖିବା, ନିରାକରଣ କରିପାରିବା, ସେଥିପାଇଁ ଆମେ ସଚେତନ ହେବା। ମୁଖ୍ୟ ଧାରଣା ହେଉଛି ହଇଜା ରୋଗ ପ୍ରତି ସଚେତନତା ସୃଷ୍ଟି କରିବା। ଶିକ୍ଷଣ ଫଳାଫଳ, ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ସମସ୍ତେ ସବୁ ପିଲାମାନଙ୍କୁ ସଚେତନ ହେବେ, ତା ସହିତ ସେମାନେ ତାଙ୍କ ଗୁରୁଜନମାନଙ୍କୁ, ସାଙ୍ଗସାଥିମାନଙ୍କୁ ସଚେତନ କରାଇବେ। ଏହା ହେଉଛି ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟ 1 ହେଉଛି ହଇଜା ହେବାର କାରଣ ଜାଣିବେ। ଶିକ୍ଷଣ କାର୍ଯ୍ୟ 2 ହେଉଛି ତା'ର ନିରାକରଣ ଉପାୟ ଗୁଡ଼ିକୁ ମୁଁ ନିଜେ ସେମାନଙ୍କୁ ଜଣାଇବି, ଯାହା ସେମାନେ କରିବେ। ତୃତୀୟ ଓ ଚତୁର୍ଥ ପିରିୟଡ଼ 11:45ରୁ 1:15 ପର୍ଯ୍ୟନ୍ତ। ଗ୍ରୀଷ୍ମ ଅବକାଶ ଚାଲିଥିଲା। ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ମଧ୍ୟ ଦିଆଯାଇଥିଲା, ହୋଲିଡେ ହୋମୱାର୍କ। ସେଇ ହୋମୱାର୍କର କାର୍ଯ୍ୟଟାକୁ କରାଯିବ। ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ଯେଉଁମାନେ କରିଥିବେ ସେମାନଙ୍କ ଖାତାକୁ ମୁଁ ଦେଖିବି, ଆଉ ଯେଉଁମାନେ ନ କରିଥିବେ ସେମାନେ କରିବେ। ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ଗୁଡ଼ିକ ସଠିକ୍ ଭାବରେ କରିପାରିବେ। ଶିକ୍ଷଣ କାର୍ଯ୍ୟ ହେଲା ହୋଲିଡେ ହୋମୱାର୍କ ଗୁଡ଼ିକୁ ମୁଁ ସଂଶୋଧନ କରିବି ଏବଂ ସେମାନଙ୍କୁ ଉତ୍ସାହିତ କରିବି ଆହୁରି ଭଲ କରିବା ପାଇଁ। ସେଥିପାଇଁ ଦରକାର ଥିଲା ରଙ୍ଗ, କାଗଜ, ତୂଳୀ, ଅଠା। ପଞ୍ଚମ ଷଷ୍ଠ ପିରିୟଡ଼ 2ଟାରୁ 3:20 ପର୍ଯ୍ୟନ୍ତ ଅନୁଭୂତି ଆଧାରିତ ଆଲୋଚନା। ଆମର ମୁଖ୍ୟ ଧାରଣାଟି ହେଉଛି ଅନୁଭୂତି ଆଧାରିତ ଆଲୋଚନାରେ ଶିକ୍ଷାର୍ଥୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଶିକ୍ଷଣ ଫଳାଫଳ ହେଉଛି ଗ୍ରୀଷ୍ମ ଛୁଟିରେ ବିତାଇଥିବା ଦିନଗୁଡ଼ିକର ଅନୁଭୂତିକୁ ସବୁ ଶିକ୍ଷାର୍ଥୀ କହିବେ। ଶିକ୍ଷଣ କାର୍ଯ୍ୟ 1 ହେଉଛି ଗ୍ରୀଷ୍ମ ଛୁଟିରେ ବିତାଇଥିବା ଦିନଗୁଡ଼ିକର ଅନୁଭୂତି କହିବା ପାଇଁ ମୁଁ ସେମାନଙ୍କୁ ଉତ୍ସାହିତ କରିବି। ସପ୍ତମ ପିରିୟଡ଼ 3:20ରୁ 4ଟା ପର୍ଯ୍ୟନ୍ତ ଖେଳ। ଖେଳଟି ହେଉଛି ଚିତ୍ର ଦେଖିକି ନାମ କହିବେ। ଶିକ୍ଷଣ ଫଳାଫଳ ହେଉଛି ଚିତ୍ର ଦେଖିକି ତା'ର ନାମ କହିପାରିବେ। ଶିକ୍ଷଣ ଫଳାଫଳ ହେଲା ପିଲାମାନେ ଚିତ୍ର ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ ହେଉଛି ଦୁଇଟି ଦଳରେ ଖେଳ ହେବ। ଗୋଟିଏ ଦଳ ଚିତ୍ର ଦେଖାଇବେ ଏବଂ ଅନ୍ୟ ଦଳଟି ତା'ର ନାମ କହିବ। ସେଥିପାଇଁ ଆବଶ୍ୟକ ଉପକରଣ ହେଉଛି ଚିତ୍ରକାର। ମୋ ଲେସନ୍ ପ୍ଲାନ୍ରେ ଯଦି କିଛି ଦୋଷ ତ୍ରୁଟି ଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି କିପରି ଭଲ ଭାବେ ମୁଁ କରିପାରିବି, ସେଥିପ୍ରତି ମୁଁ ଯତ୍ନବାନ ହେବି କମେଣ୍ଟ ମାଧ୍ୟମରେ ଜଣାଇଲେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋତେ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ ହେବି। ଧନ୍ୟବାଦ।